କିନ୍ତୁ ଆଜି ବି ମଧ୍ୟ ଚାଳ ଘର ଥିବା କି ଝୁମ୍ପୁଡି ଘର ଥିବା ଲୋକଟି ସେ ତାର ସେ ରାସନ କାର୍ଡରୁ ବଞ୍ଚିତ ଅଛନ୍ତି। ଏବେ ବି ବହୁ ଆଦିବାସୀ ଲୋକ, ପଛୁଆ ବର୍ଗ ଲୋକ ସେ ସୁବିଧାରୁ ବଞ୍ଚିତ ଅଛନ୍ତି, କିନ୍ତୁ ବିଲ୍ଡିଂ ବାଲା, ଚାରଚକିଆ ବାଲା ସେମାନେ ମଧ୍ୟ ରାସନ କାର୍ଡ ମଧ୍ୟ ପାଉଛନ୍ତି। ଆଧୁନିକ ସମାଜରେ ବସ୍ତା ବାଲିଆପାଳ ଅଞ୍ଚଳରେ ଜଣେ ବିରଳ ବ୍ୟକ୍ତିତ୍ୱ, ଯାହାଙ୍କର ସେବା କାର୍ଯ୍ୟ ସବୁଠୁ ଟିକେ ନିଆରା ଆଉ ଟିକେ ସ୍ୱତନ୍ତ୍ର ଧରଣର। ଆମ ସହିତ ଉପସ୍ଥିତ ଅଛନ୍ତି ବାଲିଆପାଳ ଅଞ୍ଚଳର ଜଣେ ଯୁବ ସମାଜସେବୀ ରାଜକିଶୋର ପାତ୍ର। ଆଜି ତାଙ୍କ ସହିତ ଅଧିକ ଆଲୋଚନା କରିବା, ତାଙ୍କ ବିଷୟରେ ଚର୍ଚ୍ଚା କରିବା, କ'ଣ ରହିଛି ତାଙ୍କର ସ୍ୱତନ୍ତ୍ର କାର୍ଯ୍ୟଶୈଳୀ ଏବଂ ସମାଜକୁ ନେଇ କ'ଣ ରହିଛି ତାଙ୍କର ସ୍ୱପ୍ନ ଏବଂ କାର୍ଯ୍ୟ ପ୍ରଣାଳୀ, ସେ ବିଷୟରେ ଅଧିକ ଆଲୋଚନା କରିବା। ସାର୍, ପ୍ରଥମେ ଓଡ଼ିଶା ଚର୍ଚ୍ଚାକୁ ସ୍ୱାଗତ। ନମସ୍କାର। ମୁଁ ମଧ୍ୟ ଆପଣଙ୍କୁ ବହୁତ ଧନ୍ୟବାଦ ଦଉଛି ଯେ ଆପଣ ସମାଜରେ ବିଭିନ୍ନ ପ୍ରକାର ବ୍ୟକ୍ତିତ୍ୱ ଅଛନ୍ତି, କିନ୍ତୁ ଆପଣ କ'ଣ ପାଇଁ ମତେ ବାଛିଲେ ମୁଁ ମଧ୍ୟ ଜାଣିପାରୁନାହିଁ। ମୁଁ ସମାଜ ପାଇଁ, ଲୋକମାନଙ୍କ ପାଇଁ ମଧ୍ୟ କାମ କରେ ହେଲା।